ନଡ଼ିଆ ଚାଉଳର ଚିତଉ ପିଠା ଆପଣମାନେ ସମସ୍ତେ ଖାଉଥିବେ, କିନ୍ତୁ ସେଇ ନଡ଼ିଆ ଆଉ ଚାଉଳକୁ ନେଇକି ଏଇଭଳିଆ ଗୋଟେ ଏକଦମ ନୂଆ ପିଠା ଆପଣ କେବେ ବି ଟ୍ରାଏ କରିନଥିବେ। ଦେଖିବା ପାଇଁ ଯେତିକି ନରମ ଆଉ ସଫ୍ଟ ଅଛି, ବନାଇବା ପାଇଁ ମଧ୍ୟ ଆପଣଙ୍କୁ ସେତିକି ଇଜି ରହିବ। ଏକୁ ବନାଇବା ପାଇଁ ଏଇଠି ମୁଁ ଅରୁଆ ଚାଉଳ ନେଇଛି, 1.5 କପ୍ ପାଖାପାଖି ମୁଁ ଏଇଠି ଅରୁଆ ଚାଉଳକୁ ଭଲସେ ଭିଜେଇକି ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଅରୁଆ ଚାଉଳକୁ ପାଣିରୁ ବାହାର କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଚାଉଳକୁ ଭଲକି ଭିଜେଇକି ନେବା ଦ୍ୱାରା ପିଠା ବହୁତ ହି ସଫ୍ଟ ହୁଏ। ଏବେ ଆମେ ଏଥିରେ ଦେଇଦେବା ନଡ଼ିଆ, 1/4 କପ୍। ମୁଁ ଏଠି ନଡ଼ିଆର ଖଣ୍ଡ ନେଇଥିଲି, ତାକୁ ଏଥିରେ ଦେଇଦେଉଛି। ଚାଉଳର କ୍ୱାଣ୍ଟିଟି ଅନୁସାରେ ଆପଣ ଏଇଠି ନଡ଼ିଆକୁ ଦେଇଦେବେ। ଆଉ ଏବେ ଆମେ ଦେଇଦେବା 2 ଗୁଜୁରାତି। ବହୁତ ହି ବଢ଼ିଆ ବାସ୍ନା ଆସିବ, ଖାଇବା ପାଇଁ ବହୁତ ହି ଟେଷ୍ଟ ଆସିବ। ଆପଣ ଗୁଜୁରାତିର ଗୁଣ୍ଡ ଦେବା ଜାଗାରେ ଯଦି ଏଇଭଳିଆ ଭାବରେ ଦେଇଦେଉଛନ୍ତି, ପିଠାର ତା'ର ପୁରା ଫ୍ଲେଭର ଆସିଯିବ। ଏବେ ଦେବା 1/2 ଚାମଚ ପାନ ମଧୁରୀ, ତାକୁ ଦେବା ଦ୍ୱାରା ମଧ୍ୟ ପିଠାର ଟେଷ୍ଟ ବହୁତ ହି ଭଲ ଆସିବ। ଆଉ 1/4 କପ୍ ମୁଁ ଏଇଠି ନେଇଛି ଗୁଡ଼। ଗୁଡ଼କୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଆପଣ ଯଦି ପାଣିବାଲା ଗୁଡ଼ ନେଉଛନ୍ତି ତାହେଲେ ଏଇ ଷ୍ଟେଜ୍ରେ ଗୁଡ଼ ଦେବା ଦରକାର ନାହିଁ। ସବୁଠୁ ଲାଷ୍ଟରେ 1 କପ୍ ଏଇଠି ଆମେ କ୍ଷୀର ଦେଇଦେବା ଆଉ ସବୁ ଜିନିଷକୁ ଭଲକି ଗ୍ରାଇଣ୍ଡ କରିନେବା। ଏଇଠି ପୁରା ଚିକଣ କରିକି ମୁଁ ପିଠାକୁ ବାଟି ସାରିଲା ପରେ ଏବେ ଏଇଠି ଗୋଟେ ବାଉଲ୍କୁ ବାହାର କରିନେବା। ଏଥିରେ ବିଲକୁଲ ଗୋଟେ ଡ୍ରପ୍ ବି ଆମେ ପାଣି ଦେବାନି। ଯଦି ଆପଣ କ୍ଷୀର ଖାଉନାହାନ୍ତି ତାହେଲେ ଯାଇକି ତାକୁ ପାଣିରେ ଗ୍ରାଇଣ୍ଡ କରିକି ନିଅନ୍ତୁ। ଯଦି କ୍ଷୀର ଖାଉଛନ୍ତି ତାହେଲେ କ୍ଷୀରରେ ହିଁ ଗ୍ରାଇଣ୍ଡ କରିକି ନେବେ, ଦେଖିବେ ପିଠାର ଟେଷ୍ଟ ବହୁତ ହି ଭଲ ଆସିବ। ପିଠାକୁ ଏତିକି ପତଳା ବାଟିକି ନେବାର ଅଛି। ଏବେ ଆମେ ଏଥିରେ ଆଡ଼୍ କରିବା 1/2 ଚାମଚରୁ ଟିକେ କମ୍ ହେବ ଲୁଣ। ଲୁଣ ଦେଇଦେବା ଦ୍ୱାରା ଟେଷ୍ଟ ପୁରାପୁରି ବାଲାନ୍ସ ହେଇଯିବ। ଆଉ ଗୋଟେ ଚାମଚ ସାହାଯ୍ୟରେ ପାଖାପାଖିକୁ 1-2 ମିନିଟ୍ ପାଇଁ ଭଲକି ମିକ୍ସ କରିନେବା। ମୁଁ ଏଇଠି ଅଳ୍ପ କିଛି କାଜୁ, କିସମିସ୍ ଆଉ ନଡ଼ିଆ ବାଦାମକୁ ଭଲକି ଭାଜିକି ନେଇଛି। ସେ ଭଜା ଜିନିଷ ଗୁଡ଼ିକୁ ଏଥିରେ ଦେଇଦେବା। ଭାଜିକି ଦେବା ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିବ। ସବୁ ଜିନିଷ ଗୁଡ଼ିକୁ ଭଲକି ମୁଁ ମିଶାଇ ଦେଉଛି। ଏବେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଥାଳି ନେଇଯାଉଛି ଆଉ ସେଥିରେ ଆମେ ଦେଇଦେବା ଛୋଟ ଛୋଟ ସାଇଜ୍ର 4ଟି ଗିନା। ଯଦି ଛୋଟ ସାଇଜ୍ର ଗିନା ନେଇ ଆପଣ ଟିକେ ମିଡ଼ିୟମ୍ ସାଇଜ୍ର ଗିନା ମଧ୍ୟ ଏଥିରେ ୟୁଜ୍ କରିପାରିବେ, ନହେଲେ ଇଡ଼୍ଲି ଛାଞ୍ଚରେ ମଧ୍ୟ ଏହାକୁ ବନାଇ ପାରିବେ। ଅଳ୍ପ ଟିକେ ଗୁଆ ଘିଅ ନେଇକି ମୁଁ ଗିନାର ଚାରିପଟେ ଲଗାଇ ନେଉଛି, ଯାହାଫଳରେ ପିଠାଟି ବହୁତ ହି ସହଜରେ ବାହାରିଯିବ। ଏବେ ଆମେ ଏଇ ପିଠାରେ ଦେଇଦେବା ଅଳ୍ପ ଟିକେ ବେକିଂ ସୋଡ଼ା, ଯେଉଁଟାକୁ ଆପଣ ଖାଇବା ସୋଡ଼ା ମଧ୍ୟ କହିପାରିବେ। ଆଉ ତାପରେ ଚାମଚ ସାହାଯ୍ୟରେ ଭଲକି ମିଶାଇ ଦେବା। ବେକିଂ ସୋଡ଼ା ଦେଲା ପରେ ସାଙ୍ଗେ ସାଙ୍ଗେ ପିଠା ବନାଇବାକୁ ହୁଏ, ତ ବେକିଂ ସୋଡ଼ା ଦେଲା ପରେ ଅଧିକ ସମୟ ରଖିବେନି, ନହେଲେ ପିଠା ଫୁଲିବନି। ଆଉ ବେକିଂ ସୋଡ଼ା ଦେବା ଦ୍ୱାରା ପିଠାଟା ବହୁତ ହି ସଫ୍ଟ ଏକଦମ ସ୍ପଞ୍ଜି ବନିକି ରେଡ଼ି ହେବ। ଚାମଚ ସାହାଯ୍ୟରେ ସେ ପିଠାକୁ ଗୋଟେ ଗୋଟେ କରିକି 4ଟା ଯାକ ଗିନାରେ ଦେଇଦେବା। ଏହାର ଲେବୁଲକୁ ଟିକେ ତଳକୁ ରଖିବା, ଯାହାଫଳରେ ପିଠା ଭଲସେ ଫୁଲି ପାରିବ। ଆଉ ଉପରୁ ଏଇଠି ମୁଁ ଭାଜିକି ରଖିଥିବା ସେ ନଡ଼ିଆ, କାଜୁ ଆଉ ବାଦାମ ଅଳ୍ପ ଟିକେ ପକାଇ ଦେଉଛି, ଯାହାଫଳରେ ଏଇଟା ଦେଖିବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ। ଏପଟେ ଆଗରୁ ହିଁ ମୁଁ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି, ଲୁଣ ଦେଇଦେଇଛି ଆଉ ତା ଉପରେ ଗୋଟେ ଷ୍ଟାଣ୍ଡ ଲଗାଇ ନେଇଛି। ଆଉ ଏବେ ଆମେ ବସାଇଦେବା ଏଇ ଗିନାଗୁଡ଼ିକୁ। ଗିନାଗୁଡ଼ିକୁ ବସାଇବା ଆଗରୁ ଆପଣ ଆଗ କଡ଼େଇକୁ ଭଲକି ଗରମ କରିନେବେ। ଯଦି ଲୁଣ ନାହିଁ ଖାଲି ଆପଣ ଷ୍ଟାଣ୍ଡ ଲଗାଇକି ମଧ୍ୟ ଏ ପିଠାକୁ ବସାଇ ପାରିବେ। ପାଖାପାଖି ଏଇଠି ମୁଁ 1/2 ଘଣ୍ଟା ଷ୍ଟିମ୍ କଲା ପରେ ଢାଙ୍କୁଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ ପିଠାର କଲର୍ ଟୋଟାଲି ଚେଞ୍ଜ ହୋଇଯାଇଛି, ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଏବେ ଆମେ ଗୋଟେ ଷ୍ଟିକ୍ ନେଇକି ମଝିରୁ ଗୋଟେ ଥର ଚେକ୍ କରିନେବା। ଷ୍ଟିକ୍ ଦେଖନ୍ତୁ ପୁରାପୁରି କ୍ଲିନ୍ ଆସୁଛି, ମାନେ ପିଠା ବନେଇକି ରେଡ଼ି ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ଏକୁ ଥଣ୍ଡା ହେବା ପାଇଁ ରଖିଲା ପରେ ଆପଣ ନିଜେ ହିଁ ଜାଣିପାରିବେ ଏଇଟା ଗିନାରୁ ଧୀରେ ଧୀରେ ଛାଡ଼ିବାକୁ ଷ୍ଟାର୍ଟ କରିବ, ସାଇଡ଼୍ ଗୁଡ଼ିକ ଆପେ ଆପେ ହିଁ ବାହାରି ଆସିବ। ବହୁତ ହି ଇଜିଲି ଏକୁ ଆମେ ଏଠି ବାହାର କରିକି ଦେଖାଉଛି। ଆଉ ତଳେ ଆମେ ଯେଉଁ କିସମିସ୍ ଆଡ଼୍ କରିନେଇଥିଲେ ସେଥିପାଇଁ ପିଠାର କଲର୍ ବହୁତ ହି ଭଲ ଆସିଛି। ଦେଖିକି ହିଁ ଆପଣ ଜାଣିପାରୁଥିବେ ପିଠାଟି କେତେ ସଫ୍ଟ ବନିଛି, କେତେ ନରମ ବନିଛି। ଦେଖିବା ପାଇଁ ମଧ୍ୟ ଭାରି ସୁଆଦିଆ ଲାଗୁଛି। ଘରେ ଯେକୌଣସି ଅକେଜନ୍ ଏକୁ ବନେଇକି ଦେଖିବେ, ଦେଖିବେ ଛୁଆ ତ ଛୁଆ, ବଡ଼ମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଏଇଠି ମୁଁ ଗୋଟେ ପିଠାକୁ ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ ଏଇଟା କେତେ ସ୍ପଞ୍ଜି ବନେଇକି ରେଡ଼ି ହେଇଛି। ଆଉ ତା ସାଙ୍ଗରେ ଏଇଠି ଗୋଟେ ପିସ୍ ପିଠାକୁ ଆମେ କାଟିକି ମଧ୍ୟ ଦେଖିବା ଭିତରୁ ଏଇଟା ଭଲସେ ସିଝିଛି କି ନାହିଁ। ଭିତରଟା ଆପଣ ଦେଖିକି ଜାଣିପାରୁଥିବେ କେତେ ପିଠା କେତେ ସଫ୍ଟ ହେଇଛି। ଆଶା କରି ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।